ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଖୁସି ଖବର। କିଛି ଦିନ ପୂର୍ବରୁ ବିଗ୍ ବି ଅମିତାଭ ବଚ୍ଚନ ଓଡ଼ିଆ ଚଳଚ୍ଚିତ୍ରକୁ ଟ୍ୱିଟ୍ କରିଥିଲା ବେଳେ ଏବେ ରାଜସ୍ଥାନୀ ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କୃତ ହେବାକୁ ଯାଉଛନ୍ତି। ସେହି ଚଳଚ୍ଚିତ୍ରଟି ହେଉଛି ରାତି ସରି ସରି ଯାଉଛି। ତ ରାଜସ୍ଥାନୀ ଚଳଚ୍ଚିତ୍ର ମହୋତ୍ସବ 8ଟି ବିଭାଗରେ ପୁରସ୍କୃତ କରିବା ପାଇଁ ଏହା ମନୋନୀତ ହୋଇଛି। ନିର୍ମାତା ଅନୁପମ ପଟ୍ଟନାୟକ ଟ୍ୱିଟ୍ କରି ଏହାକୁ ସୂଚନା ଦେଇଛନ୍ତି ଯେ ଚଳଚ୍ଚିତ୍ରଟି ଶ୍ରେଷ୍ଠ ନିର୍ଦ୍ଦେଶକ, ଅଭିନେତା, ଚଳଚ୍ଚିତ୍ର ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ସିନେମାଟୋଗ୍ରାଫର ଏବଂ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ଶ୍ରେଣୀ ପାଇଁ ମନୋନୀତ ହୋଇଛନ୍ତି। ତ ଗତ ବର୍ଷ ମୁକ୍ତିଲାଭ କରିଥିବା ରାତି ସରି ସରି ଯାଉଛି 90 ଦଶକର ପ୍ରେମୀ ଯୁଗଳଙ୍କ କାହାଣୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ନାୟକ ରାଜ ରାଜେଶ ପ୍ରଥମ ଥର ଲାଗି ଓଲିଉଡ୍ ନାୟିକା ରିୟା ଦେଙ୍କ ସହ ନଜର ଆସିଛନ୍ତି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ମାନସ ପଢ଼ିଆରୀ କାହାଣୀ ଓ ସଂଳାପ ଲେଖିଛନ୍ତି। ଏହି ଚଳଚ୍ଚିତ୍ରରେ ସ୍ୱର୍ଗତ ରାଇମୋହନ ପରିଡ଼ା, ଜୀବନ ପଣ୍ଡା, ବିନି, ଅନିନ୍ଦିତା ମାଷ୍ଟର, ସମ୍ପର୍କ ମିଶ୍ର ଏବଂ ସୁକାନ୍ତ ରଥ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ଟାଇଟଲ୍ ଟ୍ରାକ୍ ଗାଇଛନ୍ତି ସତୀକାନ୍ତ ଶତପଥୀ ଏବଂ ସଞ୍ଚିତା ଶୁଭଦର୍ଶିନୀ। ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା ରହିଛନ୍ତି।